গুড মৰ্ণিং টু অল অফ ইউ এই ক্লাছ আমি ফাইল টেব্ৰে থকা নিউ অপেন চেভ ছেভাজ প্ৰিণ্ট অপশন উপ আলোচনা কৰিব ফাইল টেব্ৰে ক্লিক কলে আমি নিউ অপেন চেভ ছেভাজ প্ৰিণ্ট অপচন পাই প্ৰথমে দেখা নিউ নিউ অপচন্ৰ ক্লিক কৰিব মাত্ৰে এম এছ প্ৰিণ্টৰ এক নোৱাৰো অপেন হ'ব নেক্সট দেখিব অপেন অপচন উপৰে অপেনৰে ক্লিক কলা মাত্ৰে অপেনৰ ডাইলগ বক্স অপেন হ'ব ইয়াৰপৰা আমি অপেন কৰিব পিকচৰ টি অপেন কৰিব পিকচৰ থকা ফ'ল্ডৰ টি ড ক্লিক মাধ্যমেৰে অপেন কৰিব পিকচৰ উপৰি দুইৰ ক্লিক কৰিব দেখা যাব পুনি থাকে পেইণ্ট ৱিণ্ডোৰে সেই পিকচৰটি দেখা যাব ନେକ୍ସଟ୍ ଦେଖିବା ସେଭ୍ ଅପସନ୍ ଉପରେ ସେଭ୍ ଅପସନରେ କ୍ଲିକ୍ କରିବା ମାତ୍ରେ ସେଭ୍ ଆଜର ଡାଇଲଗ୍ ବକ୍ସ ଓପେନ୍ ହେବ ଏହାପରେ ଆମେ ସେଭ୍ କରିବାକୁ ଚାହୁଁଥିବା ଫୋଲ୍ଡର ଉପରେ ଦୁଇଥର କ୍ଲିକ୍ କରିବା ଫୋଲ୍ଡରଟି ଓପେନ୍ ହେବା ପରେ ଫାଇଲ୍ ନେବ୍ରେ ଅନ୍ଟାଇଟେଲ୍ ଉପରେ ଦୁଇଥର କ୍ଲିକ୍ କରିବା ଏବଂ ଆମେ ପିକ୍ଚରଟିକୁ ଯେଉଁ ନାଁ ଦେବାକୁ ଚାହୁଁଛନ୍ତି ସେହି ନାଁଟିକୁ ସେଠାରେ ଲେଖିବା ଏହାପରେ ସେବାଜ ଟାଇପ୍ରେ ଥିବା ବହୁତ ଗୁଡ଼ିଏ ଫର୍ମାଟ୍ ମଧ୍ୟରୁ ଆମ ପସନ୍ଦିତ ଫର୍ମାଟ୍ଟିକୁ ଚୁଜ୍ କରିବା ଏହାପରେ ଏଣ୍ଟର ପ୍ରେସ୍ କରିବା କିମ୍ବା ସେଭ୍ ଅପସନ୍ରେ କ୍ଲିକ୍ କରିବା ଏହାପରେ ଆମ ପିକ୍ଚରଟି ଆମେ ଦେଇଥିବା ନାଁ ଅନୁସାରେ ସେଭ୍ ହୋଇଯିବ ନେକ୍ସଟ ଅପସନ୍ ଆମେ ଦେଖିବା ସେ ବାଜ ଆମେ ଯେକୌଣସି ପିକ୍ଚର୍କୁ ପ୍ରଥମେ ଓପେନ୍ କରିବା ଏବଂ ଏହାପରେ ସେବାଜ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ସେବାଜ୍ର ଡାଇଲଗ୍ ବକ୍ସଟି ଓପେନ୍ ହେବ ପୁଣି ଏହି ପିକ୍ଚର୍ଟିକୁ ଯେଉଁ ଫୋଲ୍ଡରରେ ସେଭ୍ କରିବାକୁ ଚାହୁଁଛନ୍ତି ସେହି ଫୋଲ୍ଡର୍ଟିକୁ ଡବଲ୍ କ୍ଲିକ୍ କରିକି ଓପେନ୍ କରିବା ଏବଂ ଫାଇଲ୍ ନେମ୍ରେ ଥିବା ପିକ୍ଚର୍ର ନାଁ ଉପରେ ଦୁଇଥର କ୍ଲିକ୍ କରିବା ଏବଂ ଫାଇଲ୍ ନେମ୍ ଲେଖିବା ଓ ସେବାଜ ଟାଇପ୍ରେ ଥିବା ଫର୍ମାଟ୍ ଗୁଡ଼ିକ ମଧ୍ୟରୁ ଫର୍ମାଟ୍ ଆମେ ଚୁଜ୍ କରିବା ଏବଂ ସେଭ୍ରେ କ୍ଲିକ୍ କରିବା ଏହାପରେ ସେହି ପିକ୍ଚର୍ର ଡୁପ୍ଲିକେଟ୍ ପିକ୍ଚର୍ଟି ଅଲଗା ନାଁରେ ତିଆରି ହୋଇଯିବ କିମ୍ବା ପ୍ରିଣ୍ଟ পিকচর তে যদি আমি এখন প্রিনিণ্ট করা ফাইল মেয়ু রে থাক্টে ক্লিক করা প্রিন্ট্রে ক্লিক করা মাত্রে প্রিণ্ট্রাইলগ বকস ওপেন হব এপরে আমি সিলেক্ট প্রিটর রু আমি প্রিণ করা প্রিটরের চুজ করা এবং প্রিটরে ক্লিক করে দেবা এপরে আমি প্রিণ করা চিত্রটি প্রিন্ট বাহারিয